29 ତାରିଖ ବିଳମ୍ବିତ ରାତ୍ରିରେ ମା ବୁଢ଼ୀ ଠାକୁରାଣୀ ନିଜ ଯାତ୍ରା ସାରି ସ୍ଥାୟୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଯାତ୍ରା ପାଇଁ ବ୍ରହ୍ମପୁର ମହାନଗରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ପ୍ରତି ସାହି ଓ ଗଳିକନ୍ଦିରେ ବିଭିନ୍ନ ପୌରାଣିକ ବେଶଧାରୀଙ୍କ ଭିଡ଼ ଲାଗି ରହୁଛି। ସାଧାରଣତଃ ମାନସିକଧାରୀମାନେ ଏପରି ବେଶ ପଡ଼ି ମାଙ୍କ ନିକଟରେ ପୂଜାର୍ଚ୍ଚନା କଲେ ସେମାନଙ୍କ ମାନସିକ ପୂରଣ ହୋଇଥାଏ। ଏହି ବେଶଧାରୀମାନେ ବିଭିନ୍ନ ଚିତ୍ରାଳୟରେ ବେଶ ପଡ଼ୁଥିବା ଯୋଗୁଁ ଚିତ୍ରାଳୟଗୁଡ଼ିକରେ ଭିଡ଼ ଲାଗି ରହିଛି। କୃଷ୍ଣ, ବଳରାମ, ରାଧା, ହନୁମାନ, ସାଧୁ ସମେତ ବହୁ ବେଶଧାରୀ ଏହି ଚିତ୍ରାଳୟରେ ନିଜକୁ ସଜ୍ଜିତ କରୁଛନ୍ତି। ଯାତ୍ରା ସରି ଆସୁଥିବା ଯୋଗୁଁ ଚିତ୍ରାଳୟଗୁଡ଼ିକରେ ମଧ୍ୟ ମାନସିକଧାରୀମାନେ ଭିଡ଼ ଜମାଉଛନ୍ତି।